ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ସେହି ସତ୍ୟତା ଆମ୍ଭେମାନେ ଜାଣିବା। ନିବେଦନ ପ୍ରାର୍ଥନା କାହିଁକି ଆବଶ୍ୟକ? ସେହି ସତ୍ୟତା ହେଉଛି ନିବେଦନ ପ୍ରାର୍ଥନା କାହିଁକି ଆବଶ୍ୟକ। ତ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରକୃତରେ ଯେଉଁ ଦିନଠାରୁ ଜଗତରେ ପାପ ପ୍ରବେଶ କଲା, ସେହି ଦିନଠାରୁ ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ବିରାଟ ବ୍ୟବଧାନ ସୃଷ୍ଟି ହେଲା। ମନୁଷ୍ୟ ପାପ କରି ଈଶ୍ୱରଙ୍କ ଗୌରବ ହିତ ହେଲା ଓ ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହେଲା। ଈଶ୍ୱରଙ୍କ ସହଭାଗିତା ଠାରୁ ସେ ବିଚ୍ଛିନ୍ନ ହେଲା। ତେଣୁ ପତିତ ପାପୀ ମନୁଷ୍ୟ ପବିତ୍ର ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିଲା ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପାପୀ ପତିତ ମାନବକୁ ପବିତ୍ର ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବା ପାଇଁ ଏହି ଜଗତକୁ ଆସି କ୍ରୁଶରେ ଆପଣାକୁ ବଳିଦାନ କରି ସେହି ବ୍ୟବଧାନକୁ ପୂରଣ କଲେ ବା ମଧ୍ୟସ୍ଥି ହୋଇ ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କୁ ସମ୍ମିଳିତ କଲେ। ଏହି ସମ୍ମିଳନର ସେବା କାର୍ଯ୍ୟ ଆମ୍ଭମାନଙ୍କୁ ମଧ୍ୟ ପ୍ରଦାନ କରିଅଛନ୍ତି। କାରଣ ସମଗ୍ର ଜଗତର ମଧ୍ୟସ୍ଥି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ୍ତ କାର୍ଯ୍ୟ ସାଧନ କରି ଆମ୍ଭମାନଙ୍କୁ ପରିତ୍ରାଣ ଦେଇଅଛନ୍ତି ଏବଂ ପବିତ୍ର ଈଶ୍ୱରଙ୍କ ସହିତ ଆମକୁ ସମ୍ମିଳିତ କରିଅଛନ୍ତି। ଅନ୍ୟମାନଙ୍କ ସପକ୍ଷରେ ମଧ୍ୟସ୍ଥି ଭାବରେ ଛିଡ଼ା ହୋଇ ଈଶ୍ୱରଙ୍କ ନିକଟରେ ନିବେଦନ କରିବାକୁ ମଧ୍ୟସ୍ଥି ପ୍ରାର୍ଥନା କୁହାଯାଏ। ପ୍ରଭୁ ଯୀଶୁ ଯେପରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇ ଆମ୍ଭମାନଙ୍କ ସପକ୍ଷରେ ନିବେଦନ ପ୍ରାର୍ଥନା କରନ୍ତି, ସେହିପରି ଆମ୍ଭେମାନେ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ବା ଅନ୍ୟମାନଙ୍କ ସପକ୍ଷରେ ନିବେଦନ କରିବା କର୍ତ୍ତବ୍ୟ ଅଟେ। ସେଥିପାଇଁ ଆମ୍ଭମାନଙ୍କୁ ମଧ୍ୟସ୍ଥି ଭାବରେ ବ୍ୟବଧାନରେ ଛିଡ଼ା ହେବା ପାଇଁ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଏହିପରି ପ୍ରାର୍ଥନା ନିବେଦନକାରୀମାନଙ୍କୁ ପ୍ରଭୁ ଅନଶନ କରନ୍ତି। ବାକ୍ୟରେ ଲେଖାଯାଏ, ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ଜିହିଜିକଲ ପୁସ୍ତକ 22:30 ଲେଖାଯାଇଛି। ଜିହିଜିକଲ 22:30 ଲେଖାଯାଇଛି। ଈଶ୍ୱରଙ୍କ ପବିତ୍ର ବାକ୍ୟରେ ଲେଖାଯାଏ, କାରଣ ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରକୁ ରକ୍ଷା କରିବା। ହିଜକିୟାଙ୍କ ଭଗ୍ନାନ୍ତକରଣର ପ୍ରାର୍ଥନା ସକାଶେ ସଦାପ୍ରଭୁଙ୍କ ଦୂତ ବାହାରି ଅଶ୍ଶୁରୀୟମାନଙ୍କ ଛାଉଣୀରେ 1,85,000 ଲୋକ ସଂହାର କଲେ। ପୁଣି ଲୋକମାନେ ଅତି ପ୍ରଭାତରୁ ଉଠି ଦେଖନ୍ତେ ସମସ୍ତ ମୃତ ଶବ। ଏହି ବର୍ତ୍ତମାନ ଜଗତରେ ଶେଷ କାଳରେ ଯୀଶୁଙ୍କର ଆଗମନର ଲକ୍ଷଣ ସବୁ ଗୋଟି ଗୋଟି ପ୍ରତୀୟମାନ ହେଉଅଛି। ବର୍ତ୍ତମାନ ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଅଛି। କେବଳ ତାହା ନୁହେଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପିତାମାତା ଓ ସନ୍ତାନମାନଙ୍କ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ପଡ଼ୋଶୀ ମଧ୍ୟରେ, ସମାଜ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଏବଂ ଜାତି ଜାତି ଦେଶ ଦେଶ ମଧ୍ୟରେ ଏହିପରି ଚତୁର୍ଦିଗରେ ସମ୍ପର୍କ ଫାଟ ସୃଷ୍ଟି ହେଉଅଛି। ଲୋକମାନେ ଈଶ୍ୱରଙ୍କ ଠାରୁ ବିମୁଖ ହୋଇ ଆପଣା ଆପଣା ଅଭିଳାଷରେ ଚାଳିତ ହୋଇ ବିନଷ୍ଟ ପଥରେ ଗମନ କରୁଅଛନ୍ତି। ପ୍ରଶ୍ନ ଉଠେ, ଏହି ଫାଟ ମଧ୍ୟରେ କିଏ ଛିଡ଼ା ହେବ? ଏହି ବ୍ୟବଧାନକୁ କିଏ ପୂରଣ କରିବା ନିମନ୍ତେ ନିବେଦନ କରିବ? ଅନ୍ୟମାନଙ୍କ ନିମନ୍ତେ ନିବେଦନ ପ୍ରାର୍ଥନା କରିବା ପାଇଁ ପ୍ରଭୁ ସମସ୍ତଙ୍କୁ ଆହ୍ୱାନ ଦିଅନ୍ତି। ବାଇବଲରେ ମୋଶେ, ଆରୋନ, ଅବ୍ରାହମ, ଏସ୍ତର, ନେହେମିୟା, ଏଜ୍ରା, ଯିରେମିୟା, ଜିହିଜିକଲ, ପ୍ରଭୁ ଯୀଶୁ, ପାଉଲ ଇତ୍ୟାଦି ମଧ୍ୟସ୍ଥି ପ୍ରାର୍ଥନାର ଆଦର୍ଶ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଆଦର୍ଶ ଅଟନ୍ତି। ସେ କ୍ରୁଶମୋଦର ଯନ୍ତ୍ରଣାରେ ଜର୍ଜରିତ ହେବା ସମୟରେ ଏ ପ୍ରାର୍ଥନା କଲେ, ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଜି ମଧ୍ୟ ସେ ଆମ୍ଭମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି। ପବିତ୍ର ଆତ୍ମା ଆଉ ସେହି ପ୍ରକାର ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣିନାହୁଁ, କିନ୍ତୁ ଆତ୍ମା ସ୍ୱୟଂ
ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ପୁଣି ଯେ ଆମ୍ଭମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କ'ଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛାନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ରୋମୀୟ ପୁସ୍ତକ 8 ପର୍ବ 26-27 ପଦ ଲେଖାଯାଇଛି। ଏହି ବାକ୍ୟ ଦେଇ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।